ଅପରେସନ ରାହୁଲ ପାଇଁ ପ୍ରାୟ 1 କୋଟିରୁ ଉର୍ଦ୍ଧ ଟଙ୍କା ଖର୍ଚ୍ଚ ହୋଇଛି। ହଁ ଦର୍ଶକ ବନ୍ଧୁ, ଖାଲି ଟଙ୍କା ନୁହେଁ, ଏମିତିକି ରାହୁଲ ଜୀବନ ବଞ୍ଚେଇବା ପାଇଁ ଯାହା ବି କିଛି କରିବାକୁ ପଡ଼ିବ ତାହା କରିବାକୁ ପ୍ରସ୍ତୁତ ଥିଲେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ଏଇ ଯେମିତି 100 ଘଣ୍ଟାର ଅପରେସନ ପାଇଁ ପ୍ରାୟ 1 କୋଟିରୁ ଉର୍ଦ୍ଧ ଟଙ୍କା ଖର୍ଚ୍ଚ କରାଯାଇଥିବା ଏବେ ଚର୍ଚ୍ଚା ହେଉଛି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନର ମେଡିକାଲ ଖର୍ଚ୍ଚ ଠାରୁ ଆରମ୍ଭ କରି ଉଦ୍ଧାର ପରେ ଗ୍ରୀନ କରିଡର କରି ଆମ୍ବୁଲାନ୍ସରେ ହସ୍ପିଟାଲକୁ ନେବା, ଏମିତିକି ଉଦ୍ଧାର କାର୍ଯ୍ୟରେ ବିଭିନ୍ନ ଉନ୍ନତମାନର ଯନ୍ତ୍ରାଂଶ ସହ ଭିଏଲ୍ସି କ୍ୟାମେରା, ଆଉ ଏହା ସହ ସବୁଠୁ ବଡ଼ କଥା ହେଉଛି ରାହୁଲଙ୍କୁ 5 ଦିନ ଧରି ସୁସ୍ଥ ରଖିବା ପାଇଁ ଯେଉଁ ପାୱାରଫୁଲ ଆଉ ଦାମିକିଆ ଔଷଧ ସବୁ ଦିଆଯାଉଥିଲା, ଏସବୁକୁ ମିଶାଇଲେ ପ୍ରାୟ 1 କୋଟିରୁ ଉର୍ଦ୍ଧ ଟଙ୍କା ହେବ ବୋଲି ଚର୍ଚ୍ଚା ହେଉଛି। ଆଉ ଏହାସହ ଉଦ୍ଧାରକାରୀ ଦଳରେ ସାମିଲ ଥିବା ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପୁଲିସ, ରୋବୋଟିକ୍ ଟିମ୍ର ପାଖାପାଖି 300ରୁ ଉର୍ଦ୍ଧ କର୍ମଚାରୀ 5 ଦିନ ଧରି ପରିଶ୍ରମ କରିଥିଲେ। ଆଉ ଯେଉଁମାନଙ୍କର ପାରିଶ୍ରମିକକୁ ମିଶାଇଲେ 1 କୋଟିରୁ ଉର୍ଦ୍ଧ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି ଏସବୁ ଯାହା ହେଲା ହେଲା, ଯେତେ ଟଙ୍କା ଖର୍ଚ୍ଚ ହେବାର କଥା ଥିଲା ହେଲା, କିନ୍ତୁ ରାହୁଲ ସୁରକ୍ଷିତ ଉଦ୍ଧାର ହେଲା, ଯାହା ସଭିଏଁ ଚାହୁଁଥିଲେ। ଏମିତିକି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ମଧ୍ୟ ଚାହୁଁଥିଲେ ରାହୁଲ ଜୀବନ ବଞ୍ଚିବା ପାଇଁ ଯାହା ବି କିଛି କରିବାକୁ ପଡ଼ିବ ତାହା କରିବାକୁ ପ୍ରସ୍ତୁତ ଥିଲେ ନିଜେ ମୁଖ୍ୟମନ୍ତ୍ରୀ। ରିପୋର୍ଟ ଓଡ଼ିଶା ଭାସ୍କର। ଲକଡାଉନ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ପିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡମିସନ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5,999 ଟଙ୍କାରେ।